ଦିବସରେ ଜାଗୃତି ଦଳର ଆବାହକ ଏବଂ ଏଠି ଜିଲ୍ଲା ସଭାପତି କେନ୍ଦ୍ର ଜିଲ୍ଲା ସଭାପତି ଆମର ନିରଞ୍ଜନ ଭାଇ ଏବଂ ଟ୍ରେଜରର ଅତ୍ୟାଚାର ଏବଂ ସେମାନେ କେମିତି ମାନବାଧିକାର ଗୁଡ଼ିକ ଉଲ୍ଲଂଘନ ହୁଏ ସେତେବେଳେ ମୋ ମନକୁ ଛୁଇଁଥିଲା ଏବଂ ବହୁତ ଦୁଃଖ ଲାଗିଥିଲା। ସେହି ଦିନ ଠାରୁ ମୋର ମନ ଗୋଟେ ସ୍ୱପ୍ନ ଥିଲା କେବେ ମୁଁ କେମିତି କିଛି ପରିମାଣରେ ଲୋକମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବି ଏବଂ ମୋର ଆଖି ଆଗରେ ଯେଉଁ ଅନ୍ୟାୟ ଅତ୍ୟାଚାର ପଡ଼ିଚାଲିଛି କେମିତି ଲୋକମାନଙ୍କୁ ସାହାଯ୍ୟ କରିପାରିବି ଲୋକମାନଙ୍କୁ ସେ ଅଧିକାର ସାବ୍ୟସ୍ତ କରିପାରିବି। ତେଣୁ ଏଇ ଚିନ୍ତାଧାରାରେ ମୁଁ ସମାଜସେବା କରିବା ପାଇଁ ଆକର୍ଷଣ ହେଇଥିଲି। କିନ୍ତୁ ମୋର ବାପା ମାଆଙ୍କ ସ୍ୱପ୍ନ ଥିଲା କି ନାହିଁ ପୁଅ ପାଠ ପଢ଼ି ଇଞ୍ଜିନିୟରିଂ ହବ ସେଥିରେ ମୁଁ ଦିଲ୍ଲୀ ଚାଲିବ ଇଞ୍ଜିନିୟରିଂ କରିବା ପାଇଁ। ତ ସେଇଠି ଧୀରେ ଧୀରେ ମୁଁ 1991 ଦିଲ୍ଲୀ ଯାଇଥିଲି ତ ସେଇଠୁ ରହିଗଲି 1993। ଏଇ ଯୋଉ ଆମର ଓଡ଼ିଶା ଜାଗୃତି ଦଳର ଗୁରୁ ଦାୟିତ୍ୱ ଦେଇଛନ୍ତି ଆମର ଆବାହକ ଗିରିଜ ପ୍ରସାଦ ମହାନ୍ତି ଭାଇ ଏବଂ ବୈପୁର୍ଣ୍ଣା ଦ୍ୱିବେଦୀ ଭାଇ ଏବଂ ଅନ୍ୟ ଯୋଉ ସାଥୀ ଏବଂ ଅନ୍ୟ ମୋର ଯୋଉ ଗୁରୁଜନ ବ୍ୟକ୍ତିମାନେ ତାକୁ ମୁଁ କେମିତି ସୁଚାରୁରୂପେ ତୁଲାଇବି ତାହା ହିଁ ମୋର ଏକ ଚିନ୍ତାର ବିଷୟ। ଏବଂ ସବୁଠୁ ବଡ଼ ଖୁସିର କଥା ହେଉଛି କି ଆଜି ଏ ଢେଙ୍କାନାଳର ମାଟିରେ ମୋର ଜନ୍ମ ହୋଇ ମୁଁ ଆଜି ଢେଙ୍କାନାଳ ପ୍ରଥମ କାର୍ଯ୍ୟକାରୀ ବୈଠକରେ ଯୋଗ ଦେଇପାରିଛି। ବର୍ତ୍ତମାନ ଅନେକ ସରକାର ବି ଆସିଛନ୍ତି ବର୍ତ୍ତମାନ ବି ସେଠି କେନ୍ଦ୍ରରେ ସରକାର ଚାଲିଛି ରାଜ୍ୟରେ ସରକାର ଚାଲିଛି। ଆମେ କାହାର କିଏ କ'ଣ କଲା କୋଉଠି କିଏ ମାନବାଧିକାର ଉଲ୍ଲଂଘନ କରୁଛି କାମ କରୁନି କୋଉଠି ସେ ତାର ନିଜର ପ୍ରଫେସନାଲ ଯୋଉ ଆକ୍ଟିଭିଟିଜକୁ ସୁଚାରୁରୂପେ ପ୍ରତିପାଦନ କରିପାରୁନାହାନ୍ତି ଆମେ ସେ ସବୁ ତାର ଯୋଉଟା ଆମେ ତାର ଏଗେନ୍ସରେ କି ତାର ଫେବର କିଛି କହିବାର ଆବଶ୍ୟକତା ନାହିଁ। ଆମେ କ'ଣ କରିପାରିବା ସବୁବେଳେ ମୁଁ ମୋର ବନ୍ଧୁ ଏବଂ ମୋର ଯୋଉମାନେ ସହିତ ମୋର ଭାଇ ଭଉଣୀମାନେ ଜଡ଼ିତ ଅଛନ୍ତି ମୁଁ ସମସ୍ତ ଗୋଟେ ଜିନିଷ ପାଇଁ ଆମେ କ'ଣ କରିପାରିବା ଆମେ ନିଜେ ଦେଖି କରିକି ଦେଖିବ କିଏ କ'ଣ କଲା କ'ଣ ନ କଲା ତା ଏଗେନ୍ସରେ ଆମେ ଯଦି ସବୁବେଳେ କିଏ ଭଲ କାମ ଟିକେ କଲା ଯଦି ଆମେ ତାର ଖରାପ କହିବା ଏବଂ ସିଏ ଯଦି କାଲି କିଛି ଖରାପ କାମ କଲା ତେଣୁ ଆମେ ତାର ଏଗେନ୍ସରେ କହିବା। ତେଣୁ ଏଇସବୁ ଜିନିଷ କହି ପାଇଁ କହିକି ସମୟ ଚାଲିଯାଉଛି ତେଣୁ ଆମେ ଆମ ସମାଜ ପାଇଁ ଆମେ କିଛି କରିପାରୁନାହିଁ। ତେଣୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯୋଉ ଆଜି ପ୍ରଥମ ବୈଠକ କାର୍ଯ୍ୟକାରୀ ବୈଠକ କରାଯାଇଛି ଏଠି ଉପସ୍ଥିତ ମୋର ସବୁ ବନ୍ଧୁମାନେ ଏବଂ ଗୁରୁଜନ ବ୍ୟକ୍ତିମାନଙ୍କୁ ମୋର ଗୋଟିଏ ନିବେଦନ ବିନମ୍ର ଅନୁରୋଧ କି ସମସ୍ତେ ଏକତ୍ରିତ ହୁଅନ୍ତୁ ଆସନ୍ତୁ ସମସ୍ତେ ଏକତ୍ରିତ ହେବ ଏବଂ ଆମ ଜିଲ୍ଲାର ଅନେକ ସମସ୍ୟା ଅଛି ଏବଂ ଆମେମାନେ ସମସ୍ତେ ଜାଣିଛେ ଏବଂ ଏହି ସମସ୍ୟା ଗୁଡ଼ିକ କେମିତି ଆମେ ସମାଧାନ କରିପାରିବା ସେହି ସ୍ତରରେ ମିଳିତ ଆସିଲେ ଗୋଟିଏ ମଞ୍ଚକୁ ଆସିଲେ ଏକାଠି ବସି କାମ କଲେ ନିଶ୍ଚିତ ଭାବରେ ସୁଧାର କରିପାରିବ। କିନ୍ତୁ ଆମେ କୌଣସି ସରକାର ବିରୁଦ୍ଧରେ କହିବା ନାହିଁ କି ଏ ସରକାର କରିନି ସେ ସରକାର କରିନି ଏବଂ ଇଏ ଏଇଟା କରିବାର ଥିଲା ଏଇଟା କରିନି ଏମିତି କହିକି ଆମେ ଆମ ସମୟକୁ ନଷ୍ଟ କରିଦେଉଛେ। ତେଣୁ ଆମର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆମେ ଆମ ସମାଜ ପାଇଁ ଆମ ମାଟି ପାଇଁ ଆମେ କ'ଣ କରିପାରିବ ତାକୁ ହିଁ ଆମେ ଚିନ୍ତା କରିବା ନିହାତି ଆବଶ୍ୟକ। ଏବଂ ଆମର ବର୍ତ୍ତମାନ ଓଡ଼ିଶା ଜାଗୃତି ଦଳର ମେନ୍ ଆଭିମୁଖ୍ୟ ତ କେନ୍ଦ୍ର ପ୍ରସାଦ ମହାନ୍ତି ଆବାହ
ଜିଲ୍ଲା ପ୍ରଶାସନ ଭାଇ ଅଲରେଡି କହିସାରିଛନ୍ତି, ତେଣୁ ମୋର ସେଥିରେ କିଛି କହିବାର ନାହିଁ। ଆମେ ସମସ୍ତେ ପ୍ରଥମେ ଜାଗ୍ରତ ହେବା ଦରକାର, ଯୋଉଟାକି ଆମର କହିଲେ ଜୟନ୍ତ ଭାଇ କି ନାହିଁ ଆମେ ସମସ୍ତେ ଅଛେ ସୁପ୍ତ। ଆକ୍ଚୁଆଲି ସରି ରତିକାନ୍ତ ପଣ୍ଡା କହିଲେ ସୁପ୍ତ, ଏଇଟା ନିଶ୍ଚିତ ଭାବରେ ଆମେ ସୁପ୍ତ ଅବସ୍ଥାରେ ଅଛେ, କାରଣ ଆମେ ଜାଣୁଛେ ଦେଖୁଛେ ଆମ ସାମ୍ନାରେ ଭୁଲ ହେଉଛି, ଆମେ କିଛି କହିପାରୁ କାହିଁକି କହିପାରୁନି, ଆମ ମନ ଗୋଟେ ଡର ଅଛି। କିନ୍ତୁ ଆମେ ଭାବିବା ଉଚିତ କି ଆଜି ଏ ସମସ୍ୟାଟା ଆଜି ଆମ ପଡ଼ୋଶୀ ସହିତ ଯଦି ହେଇଛି ଆମେ ତାକୁ ତାକୁ କୋପରେଟ୍ କରିପାରୁ ନାହିଁ, ଆମ ଗାଁ ହେଇଛି ଆମେ ତାକୁ କୋପରେଟ୍ ତାକୁ ସମାଧାନ କରିପାରୁ ନାହିଁ, ତେଣୁ କାଲି ବି ସେଇଟା ଆମ ସହିତ ଘଟିବ, କିଛି ଆଶ୍ଚର୍ଯ୍ୟ କଥା ନୁହଁ, ଏ ନିଶ୍ଚିତ ଭାବରେ ଆମ ସହିତ ବି ଘଟିବ। ସେତେବେଳେ ଆମେ କହୁଛେ କ'ଣ ନା ନା ଆମକୁ କିଛି ସାହାଯ୍ୟ କରିବାକୁ ଆସିଲେନି। ମାନବ ଅଧିକାର କର୍ମୀ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ 2016 ମସିହାରେ ଆମର ଯେଉଁ ଥିଲେ କଲେକ୍ଟର ଥିଲେ ରୂପାରେଶ୍ୱର ସାହୁ, ସେ କେଉଁଭଳି କଲେକ୍ଟର ଥିଲେ ଆପଣ ସମସ୍ତେ ଜାଣିଛନ୍ତି, ଏବଂ ସେ କଲେକ୍ଟରଙ୍କୁ ତାଙ୍କର ଦୁର୍ନୀତି ଏତେ ଚରମ ସୀମାରେ ପହଞ୍ଚିଯାଇଥିଲା, ତେଣୁ ବାଧ୍ୟ ହେଇକରି ଆମକୁ ଅମର ନର୍ଶନ କରିବାକୁ ପଡ଼ିଥିଲା। ତେଣୁ ମୁଁ ମୋର ଏଇ ବିଜୟ ପ୍ରସାଦ ଭାଇ ଏବଂ ଦିଲ୍ଲୀପ ଭାଇ, ସୁରେନ୍ଦ୍ର ଭାଇ, ଅଖିଳ ଭାଇ ଅଛନ୍ତି, ଏମାନଙ୍କ ସହଯୋଗରେ ମୁଁ ସେଠି ଗୋଟେ ଅନଶନରେ ବସିଛି। ମୋତେ ଗୋଟିଏ ଦିନ ବସେଇ ଦେଲେ ନାହିଁ, କହିଲେ ଆପଣଙ୍କ ଦେହ ଖରାପ ହେଇଗଲାଣି, ଏଗାଡ଼ି ସେମାନେ ଡ୍ରାମା କରିକି ମୋତେ ଯାଉ ଏସ୍ ନେଇକି ଆଇସିୟୁରେ ଭର୍ତ୍ତି କଲେ ମେଡ଼ିକାଲ, ବଟ୍ ଷ୍ଟିଲ୍ ଆଇ କଣ୍ଟିନ୍ୟୁ ପାଇଁ ମୋର ଷ୍ଟ୍ରାଇକ୍ ଇନ୍ସାଇଡ୍ ଦ ହସ୍ପିଟାଲ ଇନ୍ସାଇଡ୍ ଆଇସିୟୁ, ବଟ୍ ଡ୍ୟୁ ଟୁ ମାଇ କଣ୍ଟିନ୍ୟୁଅସ୍ ପ୍ରସେସ୍ ୱି ଏବଲ୍ ଟୁ ଗୁଡ୍ ସକ୍ସେସ୍, ସେଇଟା ଆମେ ସକ୍ସେସ୍ ହେଲୁ ଏବଂ ରୂପାରେଶ୍ୱର ସାହୁରୁ ଟ୍ରାନ୍ସଫର୍ ହେଲେ। ଯିଏ ମ୍ୟାଡ଼ାମ୍ କହୁଥିଲେ କି ମୁଁ 4 ବର୍ଷ ରହିବି ମଧ୍ୟ ବିଶ୍ୱ ଏବଂ ତାଙ୍କର ଆସୋସିଏଟ୍ କ'ଣ କରୁଛନ୍ତି ଦିଦି, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଏରିଆ କଥା ମୁଁ କହୁଛି, କେଉଁ ଦୂର ଏରିଆ କଥା ମୁଁ କହୁନାହିଁ। ତେଣୁ ଏଇଟା କେମିତି ସକ୍ସେସ୍ ହେଇପାରିଲା ନା ସମସ୍ତେ ବୁଦ୍ଧିଜୀବୀମାନଙ୍କର ସହଯୋଗ, ଏକା ଆମେ କେହି କିଛି କରିପାରିବା ନାହିଁ, ତେଣୁ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ମିଳିତ ଭାବରେ କାମ କରିବା, ପ୍ରଥମେ ଆମ ଜିଲ୍ଲା ତାପରେ ଯାଇକରି ଆମ ରାଜ୍ୟ। ଆମେ ତ ନିଜ ପରିବାରକୁ ଖାଇବା ବୋଲି ଦେଇପାରୁ ନାହିଁ, ପରିବାର ଅଧିକାର ତ ଆମେ ସମସ୍ତେ କରିପାରୁ ନାହିଁ, ଆମେ ଆଣ୍ଠ ବାନ୍ଧିବା ଅଣ୍ଟା ଭିଡ଼ିବା ବାହାରେ କହିବା କି ନାହିଁ ଅନେକ ଅଧିକାର ଲୋକଙ୍କର କ୍ଷୁଣ୍ଡ ହେଉଛି, ଆମେ ତାକୁ କିଛି କରିବା ଚାହୁଁ, ସେଇଟା ସମ୍ଭବ ନୁହଁ। ପ୍ରଥମେ ନିଜେ ଜାଣିବା ଦରକାର ଯେ ପରିବାର ପାଇଁ ଆମେ କେତେ ତାଙ୍କୁ ଅଧିକ ସମସ୍ୟା କରିପାରୁଛେ, ଏବଂ ଆମେ ଯଦି ଭୁଲ ନିଜେ କରୁଥିବା ଗୋଟିଏ ଅଙ୍ଗୁଳି ତାହାକୁ ଭୁଲିବା ତ ଆମ ପ୍ରତି 4 ଅଙ୍ଗୁଳି ନିଶ୍ଚିତ ଭାବେ ନିର୍ଦ୍ଦେଶ ହୋଇଥିବ, ତେଣୁ ଏଇଟାକୁ ଆମେ ଗୁରୁତ୍ୱ ଦେବା ଦରକାର। ଆମ ଜିଲ୍ଲା ପାଇଁ ଆମ ନିଜ ସମାଜ ପାଇଁ ଚାଲନ୍ତୁ କିଛି କରିବା, ଏବଂ ଏଇଟା କରିବାର ସମୟ ଆସିଯାଇଛି, ଏବଂ ମୋତେ ବହୁତ ଖୁସି ଲାଗୁଛି କି ଆଜି ପ୍ରଥମ ମିଟିଂରେ ଯାହା ହଉ ଅନେକ ମୋର ବନ୍ଧୁ ଏବଂ ଗୁରୁଜନ ବ୍ୟକ୍ତିମାନେ ଉପସ୍ଥିତ ହୁଅନ୍ତି, ତେଣୁ ଆମେ ଭେରି ହାପି ଟୁ ସି ଅଲ୍ ଅଫ୍ ୟୁ, ଆଣ୍ଡ ମୁଁ ନିଶ୍ଚିତ ଭାବରେ ଅପିଲ୍ କରିଛି ମିଳିତ ଭାବରେ ଆସନ୍ତୁ ଜଡ଼ିତ ହେବା, ଏବଂ ଆମେ ମିଳିତ ଭାବରେ ଆମ ସମାଜ ପାଇଁ ନିଜେ କିଛି କରିବା। ଜୟ ହିନ୍ଦ୍, ଜୟ ଭାରତ।